ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ଆପଣଙ୍କର ଯୁବ ଓଡ଼ିଶା ବିକଶିତ ଓଡ଼ିଶା ବାହିନୀ ତ ତା ପାଇଁ କ'ଣ ପଦକ୍ଷେପ ନେଇଛି ଭୋଟରମାନଙ୍କ ପାଇଁ, ତ କ'ଣ ଆହ୍ୱାନ ଦେଇଛନ୍ତି ଭୋଟରମାନଙ୍କ ପାଇଁ? ଓକେ, ଧନ୍ୟବାଦ ବି ନ୍ୟୁଜ୍। ମୁଁ ସଞ୍ଜୟ ମହାନ୍ତି, ଯୁବ ଓଡ଼ିଶା ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ଯେଉଁ ଯୁବ ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନର ମୁଁ ହେଉଛି ଜଣେ ସଦସ୍ୟ। 2036 ସୁଦ୍ଧା ଓଡ଼ିଶାକୁ ଆମେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଯୁବ ଆନ୍ଦୋଳନ ଆରମ୍ଭ ହେଇଛି, ଗ୍ରାମ୍ୟସ୍ତରରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ, ସେଥିରେ ଲକ୍ଷ ଲକ୍ଷ ଯୁବକମାନଙ୍କର ଯୋଗଦାନ ଆମ ପାଇଁ ବହୁତ ବଡ଼ ପ୍ରେରଣା ଏବଂ ତାହା ପାଇଁ ଆମେ ଯେଉଁ ଯୁବକମାନେ ନିସ୍ୱାର୍ଥପର ହିସାବରେ ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ହେଉଛି ଯେ ଦୁର୍ନୀତି। ଏଇ ଦୁର୍ନୀତି ପାଇଁ ହିଁ ଆମର ଗ୍ରାମ୍ୟ ସ୍ତରରେ ଯେଉଁ ପରିମାଣରେ ବିକାଶ ହେବା କଥା, ସେଗୁଡ଼ା ହେଇପାରୁନି। କାରଣ ଯେଉଁମାନେ ନିର୍ବାଚନ ଜିତୁଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକମାନଙ୍କୁ ମଦ, ମାଂସ, ଟଙ୍କା ଦେଇକି କିଛି ଭୋଟ ମଧ୍ୟ କିଣୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଏ କଥା ଯେ ନିର୍ବାଚନରେ ଦୁର୍ନୀତି ହେଉଛି, ନିର୍ବାଚନରେ ଲୋକମାନଙ୍କୁ ପ୍ରଭାବିତ କରାଯାଉଛି ଏବଂ ସେଥିରେ ଅସାଧୁ ଉପାୟରେ ସେମାନଙ୍କୁ ଟଙ୍କା ଦିଆଯାଉଛି, ମଦ ଦିଆଯାଉଛି, ମାଂସ ଦିଆଯାଉଛି ଏବଂ ଆଉ ଅନେକ ଅଲଗା କିଛି ବି ଦିଆଯାଇ ପାରୁଥାଏ। ତ ଆମେ ଚାହୁଁଛେ କ'ଣ ନା, ଆମେ ଆକ୍ଚୁଆଲି ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛେ ସମାଜ କ୍ଷେତ୍ରରେ ଯେ ତୁମେ ମଦ, ମାଂସ, ଟଙ୍କା ନ ନେଇକି ଭୋଟ ଦିଅ ଏବଂ ସେଟାକୁ ଆମେ ବ୍ୟାପକ ସ୍ତରରେ କରିବା ପାଇଁ ଚାହୁଁଛେ ଏବଂ ସେଟାକୁ ଆମେ ଗାଁ ଗାଁରେ କରିବା ପାଇଁ ଚାହୁଁଛେ ଏବଂ ପ୍ରତ୍ୟେକ ଲୋକ ଯେମିତି ଓଡ଼ିଶାରେ ରହିଛନ୍ତି, ସେମାନେ ଜାଣିବା ଉଚିତ ଯେ ମଦ, ମାଂସ, ଟଙ୍କା ନେଇକି ଭୋଟ ଦେବା ଦ୍ୱାରା ସେମାନଙ୍କର ଆକ୍ଚୁଆଲି ନିଜର କେତେ କ୍ଷତି ହେଉଛି ଏବଂ ସମାଜର କେତେ କ୍ଷତି ହେଉଛି, ନିଜ ଗାଁରେ କେତେ କ୍ଷତି ହେଉଛି, ନିଜ ସାହିର, ନିଜ ପରିବାରର। ଏବଂ ଏଇଟାକୁ ଆମେ କମେଇବା ପାଇଁ ଆମେ ବର୍ତ୍ତମାନ ଅଣ୍ଟା ଭିଡ଼ିକି ବାହାରିଛୁ ଏବଂ ଆମ ତା ପାଇଁ ଆମର ଫିଜିକାଲ ଆଉ ଡିଜିଟାଲ ମୁଭମେଣ୍ଟ ବହୁତ ଜୋରରେ ଆରମ୍ଭ ହେଇଛି। ଏବଂ ସେଇ କ୍ଷେତ୍ରରେ ଆମେ ଚାହୁଁଛେ, ଆମେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛେ ଏବଂ ଭୋଟରମାନଙ୍କୁ ଆମେ ଏ କ୍ଷେତ୍ରରେ ସଚେତନ ମଧ୍ୟ କରିବା ପାଇଁ ଚାହୁଁଛେ ଯେ ସେମାନେ ମଦ, ମାଂସ, ଟଙ୍କା ନ ନେଇକି ଭୋଟ ଦିଅ ଏବଂ ଯିଏ ଯାକୁ ଆପଣ ଭଲ ଲାଗୁଛି, ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ ଯୋଗ୍ୟ କ୍ୟାଣ୍ଡିଡେଟ୍, ଆପଣ ସମାଜ ପାଇଁ କାମ କରିବ, ଆପଣଙ୍କ ପରିବାର ପାଇଁ, ଗାଁ ପାଇଁ, ଆପଣଙ୍କ ପରିବେଶ ପାଇଁ ଯିଏ କାମ କରିବ, ଯିଏ ବିକାଶ ପାଇଁ କାମ କରିବ, ତାକୁ ହିଁ ଭୋଟ ଦିଅନ୍ତୁ। ଏବଂ ଆପଣ ହିଁ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ଥରେ ଚେଞ୍ଜ କରନ୍ତୁ, ଦେଖିବେ ଏକା ଜୀବନ ସାରା ଚେଞ୍ଜ ହେଇ ଚାଲିବ ଏବଂ ଆମର ବିକାଶ ବହୁତ ତ୍ୱରାନ୍ୱିତ ହେବ ଏବଂ ବହୁତ ବ୍ୟାପକ ହେବ। ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଆଡ଼େ ଶୁଣୁଛୁ ତ ମଦ, ମାଂସ ନେଇ ଆମ ଭୋଟ ଦେଉଛନ୍ତି, ତା ପାଇଁ ଭୋଟରମାନଙ୍କୁ କ'ଣ ଆହ୍ୱାନ ଦେବେ, ତ ସେଇ ବିଷୟରେ ଟିକେ କୁହନ୍ତୁ। ନିର୍ବାଚନରେ ପ୍ରକୃତରେ ପଇସା, ମଦ, ମାଂସ ଏସବୁ ନେବା ଉଚିତ ନୁହେଁ, କାରଣ ତା ଯୋଗୁଁ ପ୍ରକୃତର ଠିକ୍ ଲୋକ ନିର୍ବାଚିତ ହେଇକି ଆସିପାରୁନାହାନ୍ତି, ଯେଉଁଥିପାଇଁ ବହୁ ପଞ୍ଚାୟତରେ ଲୋକମାନେ ନିଷ୍ପେଷିତ ଅବସ୍ଥାରେ ରହୁଛନ୍ତି। ଠିକ୍ ଲୋକଙ୍କୁ ଇନ୍ଦିରା ଆବାସ ମିଳୁନାହିଁ, ଠିକ୍ ଲୋକ ପ୍ରକୃତରେ ଲୋନ୍ ପାଉନାହାନ୍ତି। ତେଣୁ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ମଦ, ମାଂସ, ପଇସା ନ ନେଇକି ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା। ମୁଁ ରାଧା ଗୋବିନ୍ଦ ମହାପାତ୍ର, ରାମ ମନ୍ଦିର ପୂଜକ ଏବଂ ଚଣ୍ଡୀ ପୂଜକ ଏବଂ ସାଇ ମନ୍ଦିର ପୂଜା କରେ ଓରଫ ବାପି ନନା। ତ ଏଇ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ତା ଉଦ୍ଦେଶ୍ୟରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି ଯୁବ ଓଡ଼ିଶା ବିକଶିତ ଓଡ଼ିଶା ବାହିନୀ ତରଫରୁ? ଇଏ ଗୋଟେ ବଢ଼ିଆ କଥା ପ୍ରଶ୍ନ ପଚାରିଛନ୍ତି। ଏଇଟା ଗୋଟେ ମଜାର କଥା। ଏ ଯେଉଁ ଲୋକମାନେ ସଚେତନ ହେବା କଥା, ବର୍ତ୍ତମାନ ଯେଉଁ ସରପଞ୍ଚ ଇଲେକ୍ସନ୍ ଆସିବ କିମ୍ବା ପ୍ରତ୍ୟେକ ଇଲେକ୍ସନ୍ରେ ରାଜନୀତି ଗୋଟେ ସମସ୍ତଙ୍କର ଗୋଟେ ମାନେ ଭୋଟ ଦେଇକି ଅଧିକାର, ସ୍ୱାଧୀନତା ରହିଛି। ସେଥିପାଇଁ ମଦ, ମାଂସ, ଏ ଯେଉଁ ଗୁଣ୍ଡାରାଜ ଚାଲୁଛୁ, ତାଙ୍କ ବିରୋଧର ସଚେତନ କରି ଗୋଟେ ମେନ୍ ଭଲ କ୍ୟାଣ୍ଡିଡେଟ୍, ଯିଏ କାମ କରିବ, ଯିଏ ଦେଶର ହେଉଛି ମାନେ ଗୋଟେ ଭବିଷ୍ୟତ ତାଙ୍କୁ ମାନେ ତିଆରି କରିହେବ, ଯିଏ ସମାଜର ଗୋଟେ ହେଉଛି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବ, ସେଇମାନଙ୍କ ପ୍ରାର୍ଥୀ ଗୋଟେ ଦେଲେ ଭଲ ହୁଅନ୍ତା।